फ्रेंड्स मान को मोर नुआ वर्षर अभिनंदन। आउ किछि समय पर 2025 पलैज 2026 आसो कि 2025 बहुत किछि समस्त जीवन में किछि दुख सुख थी सबू किछि की भूली पुणी थरा 2026 नुआ कर समस्ते ही आग को जी समस्त कथा तो समस्ते तो जी समस्ते खुशी रे मो निज कथा कहूँ 3 वर्ष पर ମାନେ ଜୀବନରେ ମୋର ଗୋଟେ ବହୁତ ବଡ଼ ଦୁଃଖ ଥିଲା। ସେ ଦୁଃଖ ଭିତରୁ 3 ବର୍ଷ ପରେ 2025 ଲାଷ୍ଟ ଦିନରେ ହିଁ ମୋତେ ଗୋଟେ ଖୁସି ଖବର ମିଳିଛି। ଯେ ଖୁସିଟା ଆମ ପରିବାର ପାଇଁ ବହୁତ ଆବଶ୍ୟକ ଥିଲା। ସେଇ ଖୁସି ଖବର କିନ୍ତୁ ମୋତେ ମିଳିଛି। କିନ୍ତୁ 2026ରେ ହିଁ ସେଇଟା ଫାଇନାଲ୍ ହେବ। କ'ଣ ହେବ କି ନ ହେବ ସେଇଟା ତ ମୁଁ ଜାଣିନି। କିନ୍ତୁ ଜଗନ୍ନାଥ ପାଖରେ ମୋର ଏତିକି ପ୍ରାର୍ଥନା କିନ୍ତୁ ଯେମିତି ହିଁ ଖୁସି ଖବରଟା ଦେଇଛନ୍ତି ସେମିତି ହିଁ ଖୁସି ଖବରଟା ହିଁ ପୁରା ଭଲ ରଙ୍ଗ ଖୁସି ଖବର ହେଇକି ଆମ ପାଖକୁ ଫେରିକି ଆସୁ। ଆଉ ନୂଆ ବର୍ଷର ସମସ୍ତଙ୍କୁ ଅଭିନନ୍ଦନ।